ପ୍ରକୃତିର ଏହି କରାଳ ରୂପ ଆଉ ଚାରିଆଡ଼େ କେବଳ କାନ୍ଦ ବୋବାଳିର ସ୍ୱର। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ବରଂ ଆସାମର ଜଳ ପ୍ରଳୟର ଜୀବନ୍ତ ଚିତ୍ର। ଲକ୍ଷ ଲକ୍ଷ ଲୋକ ଆଜି ନିଜ ଭିଟାମାଟି ହରାଇ ଅସହାୟ। ଯେଉଁଠି ଦିନେ ହସ ଖୁସିର ସଂସାର ଥିଲା, ସେଠି ଆଜି କେବଳ କାଦୁଅ ଏବଂ ବନ୍ୟା ଜଳ। ମୁଣ୍ଡ ଗୁଞ୍ଜିବାକୁ ଟିକେ ସ୍ଥାନ ନାହିଁ, ପିଇବାକୁ ଟୋପାଏ ସଫା ପାଣି ମଧ୍ୟ ନାହିଁ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏହି ମହାବିପତ୍ତି ସହ ସଂଗ୍ରାମ କରୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁତ୍ରର କ୍ରୋଧ ସବୁକିଛି ଛାରଖାର କରିଦେଇଛି। କେବଳ ମଣିଷ ନୁହେଁ, ମୂକ ସଂସାର ମଧ୍ୟ ଏହି ବନ୍ୟାରେ ବନ୍ଧା ପଡ଼ିଛି। ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନର ଶତାଧିକ ବନ୍ୟଜନ୍ତୁ ଆଜି ଜୀବନ ବିକଳରେ ଛଟପଟ ହେଉଛନ୍ତି। ଅନେକ ଜୀବନ ପାଣିର ସ୍ରୋତରେ ଭାସିଗଲେଣି, ତ ଆଉ କେତେକ ଆଶ୍ରୟ ଖୋଜୁଛନ୍ତି। କିନ୍ତୁ ଏହି ଅନ୍ଧାର ଭିତରେ ବି ମାନବିକତା ଜୀବିତ ଅଛି। ସେନା, NDRF ଏବଂ ସ୍ଥାନୀୟ ପ୍ରଶାସନ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଆସାମର ଏହି ଭାଇ ଭଉଣୀମାନଙ୍କୁ ଆଜି ଆମ ସାହାଯ୍ୟର ଆବଶ୍ୟକତା ରହିଛି। ଆସନ୍ତୁ ସହଯୋଗର ହାତ ବଢ଼ାଇବା ଏବଂ ସେମାନଙ୍କ ଜୀବନକୁ ପୁଣି ଥରେ ହସ ଖୁସିରେ ଭରିଦେବା।